ଓଁ ଶ୍ରୀ ଗଣେଶାୟ ନମଃ ବିଘ୍ନମସ୍ତୁ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ରବି ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବଃ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଜିତ କୁମାର ପଣ୍ଡା ମୋର ଚ୍ୟାନେଲ ଆସ ଜ୍ୟୋତିଷ ଶିଖିବାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ, ଆଜିର ଆଲୋଚ୍ୟ ବିଷୟ, ଜାତକଟି କେମିତି ଜାଣିବା ଭୁଲ ଅଛି ନା ନିର୍ଭୁଲ ଅଛି, ସେ ସମ୍ପର୍କରେ ଆଲୋଚନା କରିବା। ଜ୍ୟୋତିଷଟିଏ ଯେତେବେଳେ କୁଣ୍ଡଳୀକୁ ଆଲୋଚନା କରେ, ସର୍ବପ୍ରଥମେ ସେ ଜାତକଟି ଭୁଲ ଅଛି ନା ଠିକ୍ ଅଛି ଜାଣିବା ନିହାତି ଦରକାର। କାରଣ ଜାତକ ଯଦି ଭୁଲ ଥିବ ତାହେଲେ ଫଳାଦେଶ ବି ଭୁଲ ହେବ, ଇଏ ସ୍ୱାଭାବିକ କଥା। ଯଦି ଜାତକ ନିର୍ଭୁଲ ଅଛି ତାହେଲେ ଫଳାଦେଶଟି ନିଶ୍ଚିତ ଭାବରେ ନିର୍ଭୁଲ ରହିବ। ତେଣୁ ପ୍ରଥମେ ଆମେ ପରଖିବା ଜାତକଟି ନିର୍ଭୁଲ ଅଛି ନା ଭୁଲ ଅଛି। ସେଥିପାଇଁ କିଛି ସରଳ ସୂତ୍ର ବି ରହିଛି। ଏହି ସମସ୍ୟାର ସମାଧାନ ପାଇଁ ଆମେ ପ୍ରଥମେ ସେହି ସୂତ୍ର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ କଥା, ରାହୁ ଜାତକରେ ରାହୁ ଯେଉଁ ଗୃହରେ ରହନ୍ତି ଠିକ୍ ତାଙ୍କର ସପ୍ତମ ଗୃହରେ କେତୁ ଅବସ୍ଥାନ କରିଥାନ୍ତି। ଆପଣ ଗୋଟିଏ ଜନ୍ମ କୁଣ୍ଡଳୀକୁ ଦେଖନ୍ତୁ, ସେଠି ରାହୁ ଯେଉଁଠି ଅଛନ୍ତି ଠିକ୍ ଗଣି ଗଣି ନିଅନ୍ତୁ, ତାର ସପ୍ତମରେ କେତୁ ନିଶ୍ଚିତ ଭାବରେ ଅବସ୍ଥାନ କରିଥିବେ। ଉଦାହରଣ ସ୍ୱରୂପ, ଯଦି ଜାତକ କୌଣସି ବ୍ୟକ୍ତିଙ୍କର ଜାତକରେ ରାହୁ ଯଦି ମିଥୁନ ଘରେ ଅଛନ୍ତି, ତେବେ ଆମେ ଗଣିବା ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। କେତୁ ନିଶ୍ଚିତ ଭାବରେ ଧନୁ ରାଶିରେ ରହିଥିବେ। ତେବେ ଜାଣିବା ଯେ ଜାତକଟି ନିର୍ଭୁଲ ଅଛି। ସେ ରାହୁଙ୍କ ଠାରୁ ସପ୍ତମକୁ ଗଣିଲେ କେତୁକୁ ପାଇବା, କିମ୍ବା ସପ୍ତମ ଗୃହରୁ କେତୁଙ୍କ ଠାରୁ ଯଦି ଗଣିବା ତେବେ ରାହୁଙ୍କୁ ପାଇବା। ତେବେ ଯାଇ ଜାଣିବା ଜାତକଟି ନିର୍ଭୁଲ ରହିଛି। ଠିକ୍ ସେହିପରି ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଯେଉଁ ଗୃହରେ ଅବସ୍ଥାନ କରିଥାନ୍ତି ତାହାକୁ ଆମେ ରାଶି ବୋଲି ଧରିନେବା। ଉଦାହରଣ, ଯଦି ଗୋଟିଏ ଜନ୍ମକୁଣ୍ଡଳୀର ତୁଳା ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତେବେ ଆମେ କହିବା ଜାତକଟି ଜାତକଙ୍କର ତୁଳା ରାଶି। ଯଦି ଚନ୍ଦ୍ର ବିଛା ରାଶିରେ ଥିବେ, ଆମେ କହିବା ଜାତକ ବିଛା ରାଶି। ସେଥିରୁ ବ୍ୟତିକ୍ରମ ହେଲେ ଜାତକ ଭୁଲ ବୋଲି ଆମେ ନିଶ୍ଚିତ ଭାବରେ ଧରିନେବା। ଠିକ୍ ସେହିପରି ତୃତୀୟ ସୂତ୍ରଟି ମୁଁ ଆପଣଙ୍କୁ କହିବି, ରବିଗ୍ରହ ଯେଉଁ ଗୃହରେ ଥିବେ, ଜନ୍ମକୁଣ୍ଡଳୀର ଯେଉଁ ଗୃହରେ ରବିଗ୍ରହ ଅବସ୍ଥାନ କରିଥିବେ, ତାଙ୍କରି ପାଖାପାଖି ସବୁବେଳେ ବୁଧ ଗ୍ରହ ଓ ଶୁକ୍ର ଗ୍ରହ ରହିଥିବେ। ଯଦି ଆପଣ ଦେଖନ୍ତୁ ଜନ୍ମକୁଣ୍ଡଳୀଟିଏ, କୌଣସି ଗୋଟିଏ ଜନ୍ମକୁଣ୍ଡଳୀ ଦେଖନ୍ତୁ, ତେବେ ଠିକ୍ ଭାବେ ବୁଝିପାରିବେ। ରବିଗ୍ରହ ଯେଉଁ ଗୃହରେ ଥିବେ ଠିକ୍ ତାଙ୍କର ପାଖାପାଖି ବୁଧ କିମ୍ବା ଶୁକ୍ର ଗ୍ରହ ରହିଥିବେ। ରବି ସହ ବୁଧ ରହିଥିବେ, କିମ୍ବା ରବିଙ୍କ ଗୋଟିଏ ଗୃହ ଗୋଟିଏ ଘର ଆଗରେ ବୁଧ ରହିଥିବେ, ବୁଧ ଗ୍ରହ, କିମ୍ବା ଗୋଟିଏ ଘର ପଛରେ ବୁଧ ଗ୍ରହ ରହିଥିବେ। ବୁଧ କସ୍ମିନ୍ କାଳେ ରବିଙ୍କ ଠାରୁ ତୃତୀୟ ଘର କିମ୍ବା ଏକାଦଶ ଗୃହରେ ରହିବେ ନାହିଁ। ଯଦି ଏଭଳି ଅଛି, ରବିଙ୍କ ଠାରୁ ତୃତୀୟ ଗୃହରେ ବୁଧ କିମ୍ବା ଏକାଦଶ ଗୃହରେ ଯଦି ଆପଣ ଦେଖୁଛନ୍ତି, ତେବେ ଜାତକ ବ୍ୟତିକ୍ରମ ରହିଛି ବୋଲି ଧରିନେବେ। ଠିକ୍ ସେହିପରି ଶୁକ୍ର ସହ ରବି ଗ୍ରହଙ୍କର ଅବସ୍ଥିତି ଜାତକରେ ଦେଖିବାକୁ ମିଳିଥାଏ। ଯଦି ଶୁକ୍ର ଗ୍ରହ ରବି ଯେଉଁଠି ଅଛନ୍ତି ତାଙ୍କର ଆଗରେ ଅଛନ୍ତି କିମ୍ବା ପଛରେ ଅଛନ୍ତି କିମ୍ବା ରବିଙ୍କ ଠାରୁ ତୃତୀୟ ଗୃହ କିମ୍ବା ଏକାଦଶ ଗୃହରେ ଅଛନ୍ତି, ତେବେ ଜାତକ ନିର୍ଭୁଲ ବୋଲି ଆମେ କହିପାରିବା। ଏହାର ବ୍ୟତିକ୍ରମ ହେଲେ ଫଳର ଫଳାଦେଶ ମଧ୍ୟ ବ୍ୟତିକ୍ରମ ହେବ, ଏହା ନିଃସନ୍ଦେହ। ଠିକ୍ ସେହିପରି ରବି ଓ ଚନ୍ଦ୍ର ଗୋଟିଏ ଗୃହରେ ରହିଲେ ଆମେ ଜାଣିବା ପିଲାଟି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ କିମ୍ବା ଅମାବାସ୍ୟା କିମ୍ବା ଶୁକ୍ଳପକ୍ଷ ପ୍ରଥମୀ ତିଥିରେ ନିଶ୍ଚିତ ଭାବରେ ଜନ୍ମଗ୍ରହଣ କରିଥିବେ। ଏଥିରୁ ବ୍ୟତିକ୍ରମ ହେଲେ ଏହା ମଧ୍ୟ ତ୍ରୁଟିଯୁକ୍ତ ଜାତକର ସୂଚନା ଦେଇଥାଏ। ଠିକ୍ ସେହିପରି ରବି ଗ୍ରହଙ୍କର ସପ୍ତମରେ ଚନ୍ଦ୍ର ରହିଲେ ଆମେ କହିପାରିବା ସେ ପୂର୍ଣ୍ଣିମା କିମ୍ବା ଶୁକ୍ଳ ଚତୁର୍ଦ୍ଦଶୀ କିମ୍ବା କୃଷ୍ଣ ପ୍ରଥମୀରେ, କୃଷ୍ଣପକ୍ଷ ପ୍ରଥମୀ ତିଥିରେ ଜାତକ ବାଳକ ଜନ୍ମଗ୍ରହଣ କରିଛନ୍ତି। ରବି ଗ୍ରହଙ୍କ ଠାରୁ ଦ୍ୱିତୀୟ ଗୃହରୁ ସପ୍ତମ ଗୃହ ମଧ୍ୟରେ ଚନ୍ଦ୍ର ଯଦି ରହନ୍ତି, ତେବେ ଜାତକ ଶୁକ୍ଳ ପକ୍ଷରେ ଜନ୍ମ ଏବଂ ଅଷ୍ଟମ ଗୃହରୁ ଦ୍ୱାଦଶ ଗୃହ ମଧ୍ୟରେ ଯଦି ଚନ୍ଦ୍ର ରୁହନ୍ତି, ତେବେ ଜାତକ କୃଷ୍ଣ ପକ୍ଷରେ ଜନ୍ମଗ୍ରହଣ କରିଛନ୍ତି ବୋଲି ଆମେ ବିଚାର କରିବା ଏବଂ ଏଥିରୁ ବ୍ୟତିକ୍ରମ ହେଲେ ସେହି ଜାତକ ତ୍ରୁଟିଯୁକ୍ତ ଧରି ନେବାକୁ ହେବ। ବନ୍ଧୁଗଣ, ଆଜି ଆମେ କିଛି ସରଳ ସୂତ୍ର ସମ୍ପର୍କରେ ଆଲୋଚନା କଲେ। ଛୋଟିଆ ଭିଡ଼ିଓଟିଏ ମୁଁ କରିଛି। ଜାତକ ନିର୍ଭୁଲ ନା ଠିକ୍ ଅଛି ଜାଣିବାର ଇଏ ହେଉଛି ସରଳ ସୂତ୍ର। ଛୋଟିଆ ଭିଡ଼ିଓଟିଏ, ଛୋଟିଆ କଥାଟିଏ, କିନ୍ତୁ ଏହାର ଗୁରୁତ୍ୱ ବେଶୀ। କାରଣ ଜାତକଟି ଯଦି ଭୁଲ ଥିବ ତାହେଲେ ଫଳାଦେଶ ଭୁଲ ହେବ। ଆପଣ ଯାହା ଫଳାଦେଶ କରିବେ ହୁଏତ ସେଇ ବ୍ୟକ୍ତି ତାକୁ ଗ୍ରହଣ କରିପାରୁନଥିବେ, ସେ ଆପଣଙ୍କୁ ଆପଣ ତାଙ୍କରି ବିଶ୍ୱାସ ଭାଜନ ହେଇପାରିବେ ନାହିଁ। ତେଣୁ ସର୍ବପ୍ରଥମେ ଜାତକ ଆଲୋଚନା କଲାବେଳେ ପ୍ରଥମେ ଦେଖିବେ ଏଇସବୁ କଣ୍ଡିସନ୍ ଗୁଡ଼ାକ, ସର୍ତ୍ତ ଗୁଡ଼ାକ ଠିକ୍ ଭାବେ ଜାତକରେ ରହୁଛି ନା ଖିଲାପ କରୁଛି। ଯଦି ଖିଲାପ କରୁଛି ଜାତକ ତ୍ରୁଟିଯୁକ୍ତ, ଯଦି ଠିକ୍ ଭାବେ ରହୁଛି ତାପରେ ଆପଣ ଆଗକୁ ବଢ଼ିବେ, ପରବର୍ତ୍ତୀ ଜାତକ ସମ୍ପର୍କରେ ପରବର୍ତ୍ତୀ ଆଲୋଚନା କରିବେ। ଆଉ ରହୁଛି ବନ୍ଧୁଗଣ, ଆଜି ପାଇଁ ଏତିକି। ଠିକ୍ ଆଗାମୀ ଏପିସୋଡ଼ରେ ଆମେ ଆଉ କିଛି ନୂତନ ଆଲୋଚନା ନେଇ ମୁଁ ଆପଣଙ୍କ ନିକଟକୁ ଆସିବି, ଆଲୋଚନା କରିବା। ଜୟ ଜଗନ୍ନାଥ, ନମସ୍କାର।